नमस्कार दर्शक बंधु, मोर यूट्यूब चैनल को आपन को स्वागत। मु हेमंत कुमार महंत, ट्रेनर गवर्नमेंट आईटीआई ढेंकनाल। आज आपन को पाई एक मजेदार वीडियो नहीं आसुची, जो थी कि आपण घरे निजस्व इलेक्ट्रिसिटी व्यवस्था करें। जहाँ मु कहूँ आपन निश्चित जापारे जहाँकि सोलार पैनल सौरशक्ति आमपाई असरती सौरशक्ति एवं जहाद्वारा आम इलेक्ट्रिसिटी निज घरे उत्पन्न करी। सोलार पैनल गुड़िक आपण घर छत उपरे गोटे गोटे चैनल रो सेटिंग करा जाए, ताऊपर एभली भावे बसा जीव जहाँकि आपणकर कौन सी वर्षा पवन झड़े क्षति हम ना, ताको संपूर्ण भाव में छत उपरे कंक्रीट करा जाए एभली भाव बसा जीव। आपण देख पारुछंते जहाँकि आपणकर 60-70 हजार टंका विनिमय आपण यह सुविधा पाई। एवं से 60-70 हजार टंका भितर जो मैंने आसी काम करेंगे तार कौन से देय आपन को देवाक पड़ा ना, संपूर्ण 60-70 हजार टंकार आपण छात उपरि सोलार पैनल बिछा जा पार जहाँकि आपण निरवच्छिन्न भाव में विद्युत सेवा पाई। धरिनियंतु आपण मासक 500 विद्युत शुल्क दौंती, 12 मास 6 हजार एवं 5 वर्ष 30 हजार टंका आपण सेपटे विनिमय करदी। आपण निजर व्यवस्था करजर सोलार द्वारा आपण निजे विद्युत उत्पन्न करुँचे आपण को मात्र 60-70 हजार टंका वर्ष वर्ष धरी आपण निजे सेवा पाई। यही मेसीन वारंटी दिया हूँ, वारंटी जहाँ वारंटी पीरियड भितर जहाँ भी खर्च हम से सब खर्च कंपनी बहन कर। सोलार पैनल उपर 25 वर्ष पर्यंत ग्यारंटी दिहे जहाँकि आप 25 वर्ष ऊर्ध व्यवहार करें। निज घरे आपण निजे व्यवस्था करें, कौन सी विद्युत उपरे आपण को निर्भर करने पड़े ना, कौन सी वर्षा खरा बात्या पवन झड़ जहाँ आपण घरे विद्युत रही रही। आपण वर्तमान जहाँ देखुं केते गुड़िए सोलार पैनल को छत उपरे स्ट्रक्चर उपरे ताको फिक्स करा जाइछि एवं ताको मध्य परस्पर सहित कनेक्शन करा जाउछि। कनेक्शन करा जाई आमे मेसीन को ए कनेक्शन नेकि जिबा जहाद्वारा कि मेसीन एही सोलार पैनल रु इलेक्ट्रिसिटी नै आपणकर बैटरी को चार्ज करिवो एवं एही बैटरी चार्ज होकर रहा आपणकर राति सारा मध्य आपण को विद्युत जोगाइब। आपण दिन में खरा थिबा समय रे विद्युत पाई एवं राति रे मध्य आपण बैटरी साहाज्य रे विद्युत पाई। एठी जो काम सबू करा जाए से सबू काम संपूर्ण भाव रे सठिक भाव रे एवं सुचिंतित उपाय रे करा जाए, जहाँफल कि आपण को कौन सी समय असुविधार सम्मुखीन होगा पड़े ना। जदि कौन सी असुविधा हुए वारंटी पीरियड भितर ताहले आमर टेक्नीशियन जाए आपणकर असुविधार सम्मुखीन करिवे एवं असुविधा को दूर करिवे।
ଆପଣଙ୍କର ଯାହା ବି କାମ ହେବ ସମ୍ପୂର୍ଣ୍ଣ ୱାୟାରିଂ କରାଯାଇକି କାମ ହେବ। ଏଥିରେ ଆପଣଙ୍କର କୌଣସି ତାର ବାହାରକୁ ଦେଖାଯିବ ନାହିଁ, ସବୁ ତାର ସମ୍ପୂର୍ଣ୍ଣ ଭାବରେ ପାଇପ୍ ମଧ୍ୟ ଦେଇକି ଯିବ, ଯାହାକି କୌଣସି ପ୍ରକାର ଛୋଟ ପିଲା ଲୋକଙ୍କ ଯିବା ଆସିବା ଏବଂ ମାଙ୍କଡ଼ ଇତ୍ୟାଦି ପଶୁ ପକ୍ଷୀମାନଙ୍କର କୌଣସି ପ୍ରକାର ପ୍ରଭାବ ରହିବ ନାହିଁ। ସୋଲାରରୁ କରେଣ୍ଟ ଆସିବା ପରେ ଆପଣଙ୍କର ଛାତ ଉପରେ ଏକ ବକ୍ସ ବସାଯାଇଥିବ, ଯେଉଁଥିରେ MCB ଆର୍ଥ ଲିକେଜ୍ ସର୍କିଟ୍ ବ୍ରେକର୍ ବିଭିନ୍ନ ସର୍କିଟ୍ ବ୍ରେକର୍ ଏବଂ ଟର୍ମିନାଲ୍ ସବୁ ରହିବ, ଯାହାକି ଆପଣଙ୍କର ୱାଟର୍ ପ୍ରୁଫ୍, ବର୍ଷା ପାଣି ମଧ୍ୟ ଏଥିରେ ଲାଗିବ ନାହିଁ। ୱାରେଣ୍ଟି ପିରିୟଡ଼୍ ଭିତରେ ଯଦି କୌଣସି ପ୍ରକାର ଖରାପ ହୁଏ ତାହା ବିନା ମୂଲ୍ୟରେ ଆପଣଙ୍କର ରିପେୟାରିଂ ହୋଇପାରିବ। ଏଥିରେ ଆମେ ମଧ୍ୟ ଆପଣଙ୍କୁ ଆର୍ଥିଂ ମଧ୍ୟ ଦେଉଛୁ, ଆର୍ଥିଂ ମଧ୍ୟ କରାଯିବ, ପ୍ରତ୍ୟେକ ସୋଲାରକୁ ଆର୍ଥିଂ କରାଯିବ ଏବଂ ଆପଣଙ୍କର କୌଣସି ପ୍ରକାର ବିଜୁଳି ଚଡ଼କ ଏସବୁ ଉପରେ ପ୍ରଭାବ ପଡ଼ିବ ନାହିଁ, ସେଥିପାଇଁ ମଧ୍ୟ ଆମେ ଆପଣଙ୍କର ବ୍ୟବସ୍ଥା କରିଦେଉଛୁ। ବର୍ତ୍ତମାନ କନେକ୍ସନ୍ ରେଡ଼ି ହୋଇଯାଇଛି, କନେକ୍ସନ୍ ସରିଯାଇଛି। ବର୍ତ୍ତମାନ ଆମେ ଦେଖିବା ସୋଲାରର ଆଉଟପୁଟ୍ ଟର୍ମିନାଲ୍ରେ କେତେ କରେଣ୍ଟ ଆସୁଅଛି। ଦେଖନ୍ତୁ ଏଠି ଆମେ ଯେତିକି ଲଗେଇଛୁ ସେଇ ହିସାବରେ ଏଠି 217-218 ଭୋଲ୍ଟର ଆସୁଛି। ଗୋଟିଏ ସୋଲାର ପ୍ୟାନେଲ୍ରେ ଆପଣଙ୍କୁ 45 ଭୋଲ୍ଟ ମିଳିବ। ଆପଣଙ୍କର ଆବଶ୍ୟକତା ଅନୁସାରେ ଆମେ ସେ ଯେତିକି ସୋଲାର ପ୍ୟାନେଲ୍ ଦରକାର ହେବ ସେତିକି ସୋଲାର ପ୍ୟାନେଲ୍ ଆମେ ଲଗେଇ ଆପଣଙ୍କ ଘରକୁ ଘରେ ଲାଗିଥିବା ମେସିନ୍କୁ ମଧ୍ୟ ସପ୍ଲାଇ ଦେବୁ।
ବର୍ତ୍ତମାନ ଆମେ ଆଉଟପୁଟ୍ କନେକ୍ସନ୍ କରିବା। ଦେଖିପାରୁଛ ଏ ଯେଉଁ ଦୁଇଟି ତାର ଅଛି, ଏ ଦୁଇଟି ତାର ଆପଣଙ୍କ ଘରର ଛାତ ଉପରୁ ଘର ଭିତରେ ଥିବା ଇନଭର୍ଟର ମେସିନ୍, ଯାହା ସାହାଯ୍ୟରେ ଆମେ ବ୍ୟାଟେରୀକୁ ଚାର୍ଜ କରିପାରିବା ଏବଂ ସେଇ ମେସିନ୍ରୁ ଘରର ସମସ୍ତ ବିଦ୍ୟୁତ ସରଞ୍ଜାମକୁ ଆମେ ଚଲାଇ ପାରିବା। ତାର କନେକ୍ସନ୍ କରାଯାଇଛି ଏବଂ ତାର କନେକ୍ସନ୍ ନେଇ ଆମେ ମେସିନ୍ରେ ପହଞ୍ଚାଇଛୁ। ଦୁଇ କିଲୋ ୱାଟ୍ ମେସିନ୍ ସାହାଯ୍ୟରେ ଆପଣ ଘରର ସମସ୍ତ ଲୋଡ଼, ଯଥା ରେଫ୍ରିଜରେଟର, ଫ୍ୟାନ୍, ଲାଇଟ୍, ମଟର, ଗିଜର, ବିଭିନ୍ନ ପ୍ରକାର ବିଦ୍ୟୁତ ସରଞ୍ଜାମ ଚଲାଇ ପାରିବେ। ଇଏ ହେଉଛି ଆପଣଙ୍କର ସେଇ ସୋଲାର ମେସିନ୍, ଯାହା ସାହାଯ୍ୟରେ ଆପଣ ବିଦ୍ୟୁତ ଶକ୍ତିକୁ ସଞ୍ଚୟ କରି ରଖିପାରିବେ। ଦେଖନ୍ତୁ ଏଠାରେ ବ୍ୟବହାର ହୋଇଥିବା ସୋଲାର ମେସିନ୍ ହେଉଛି 7.5 KVA, ଯାହାକି 6 କିଲୋୱାଟ୍ ପର୍ଯ୍ୟନ୍ତ ଲୋଡ଼ ନେବ। ଘର ସମ୍ପୂର୍ଣ୍ଣ ଲୋଡ଼ ଇଏ ନେଇପାରିବ, କିନ୍ତୁ ଆମେ ଆପଣଙ୍କର ଘରୋଇ ପାଇଁ ଯାହା କହୁଛୁ ସେଇଟା 2 କିଲୋୱାଟ୍, ଯାହାକି ଆପଣଙ୍କର ଗୋଟେ ଘରର 2 କିଲୋୱାଟ୍ ପର୍ଯ୍ୟନ୍ତ ପରମିସନ୍ ଥାଏ ବା ବିଦ୍ୟୁତ କନେକ୍ସନ୍ ଆପଣ ନେଇଥାନ୍ତି 2 କିଲୋୱାଟ୍ର। ସେ 2 କିଲୋୱାଟ୍ କଥା ମୁଁ କହୁଛି, ଯାହାକି 60-70 ହଜାର ଟଙ୍କା ଭିତରେ ଆପଣଙ୍କର 2 କିଲୋୱାଟ୍ର ମେସିନ୍ ଆପଣ ବସାଇ ପାରିବେ। ଦେଖନ୍ତୁ ବିଭିନ୍ନ ପ୍ରକାର ସୁଇଚ୍ ସବୁ ଅଛି, ଏଠି MCB ଦିଆଯାଇଛି, ଅଲଗା ଅଲଗା MCB, ଏବଂ ବ୍ୟାଟେରୀ ମଧ୍ୟ ଏଠି ଆମର ଅଛି। ଆମେ ବ୍ୟାଟେରୀ କନେକ୍ସନ୍ କରିବୁ, 4ଟା ବ୍ୟାଟେରୀ ଆପଣଙ୍କର ଲାଗିବ। ଏଠି ବଡ଼ ମେସିନ୍ ଅଛି, ସେଥିପାଇଁ ଏଠି 8ଟା ବ୍ୟାଟେରୀ ଲଗାଯାଇଛି ଏବଂ ବ୍ୟାଟେରୀ ଗୁଡ଼ିକ ସିରିଜ୍ରେ କନେକ୍ସନ୍ ହୋଇଥିବେ, ଯାହାଫଳରେ ଆପଣଙ୍କୁ ବିଦ୍ୟୁତର ସବୁ ସଞ୍ଚୟ ହୋଇପାରିବ। ଦିନବେଳେ ଏହି ବ୍ୟାଟେରୀ ଗୁଡ଼ିକ ଚାର୍ଜ ହୋଇ ତା'ର ପୁରା ସମ୍ପୂର୍ଣ୍ଣ ବିଦ୍ୟୁତ ଶକ୍ତିକୁ ସଞ୍ଚୟ କରି ରଖିବେ, ଏବଂ ରାତିରେ ଆପଣ ଏହି ବିଦ୍ୟୁତ ବ୍ୟାଟେରୀରୁ ବିଦ୍ୟୁତ ନେଇ ଆପଣ ଘରର ବିଦ୍ୟୁତ ସରଞ୍ଜାମକୁ ଚଲାଇ ପାରିବେ। ଇଏ ଦେଖନ୍ତୁ କନେକ୍ସନ୍ ହୋଇସାରିଛି ଆପଣଙ୍କ ଘରର ସମସ୍ତ। ଇଏ ହେଉଛି MCB ଆପଣଙ୍କର, ଯାହାକୁ ଆମେ କଣ୍ଟ୍ରୋଲ କରିବା ପାଇଁ ରଖିଛୁ, ଏବଂ ମେସିନ୍ ଅନ୍ ହୋଇସାରିଲା ପରେ ସେଥିରେ ଆମେ ଲୋଡ଼ ଦେଲା ପରେ ସେଥିରେ କେତେ ଭୋଲ୍ଟେଜ୍, କେତେ କରେଣ୍ଟ ରହୁଛି ଏବଂ ସୋଲାରରେ କେତେ ୟୁନିଟ୍ ଆମର ବିଦ୍ୟୁତ ଆସିଛି, ସବୁକିଛି ଏଥିରେ ଦେଖାଇବ। କେତେ ସମୟ ଆପଣଙ୍କର ବ୍ୟାଟେରୀ ରହିବ, ଡିସଚାର୍ଜ କେତେ ସମୟ ସେ ଚାଲିପାରିବ, ତାହା ମଧ୍ୟ ଆପଣଙ୍କୁ ଦେଖାଉଛି ଏଠି। ଦେଖନ୍ତୁ ବ୍ୟାଟେରୀ ଭୋଲ୍ଟେଜ୍ ଆମେ ଦେଖୁଛେ 101, ଯାହା ଆପଣଙ୍କର ଲାଗିଥିବ ସେହି ହିସାବରେ ସେ ଶୋ କରିବ। ପ୍ୟାନେଲ ଭୋଲ୍ଟେଜ୍ ଦେଖନ୍ତୁ 191, ଗ୍ରିଡ୍ ଭୋଲ୍ଟେଜ୍ ଯେଉଁଟାକି ଆମର ଇଲେକ୍ଟ୍ରିର ଭୋଲ୍ଟେଜ୍, ସେଇଟା 0 ଦେଖାଉଛି, ଆମର କନେକ୍ସନ୍ କାଟି ଦିଆହେଇଛି। ଏବଂ ଆଉଟପୁଟ୍ ଦେଖିପାରୁଛନ୍ତି ଆପଣ 230 ଭୋଲ୍ଟର ଆଉଟପୁଟ୍ ମିଳୁଛି ଏବଂ 7 ଆମ୍ପିୟର କରେଣ୍ଟ ମଧ୍ୟ ମିଳୁଛି, ଯାହାକି ଗୋଟିଏ ଘର ଚାଲିବା ପାଇଁ। ଦେଖନ୍ତୁ ଡିସଚାର୍ଜ ଟାଇମ୍ ଦେଖାଉଛି 19 ଘଣ୍ଟା। ଧନ୍ୟବାଦ ଦର୍ଶକ ବନ୍ଧୁ, ଆଜି ଦେଖିଲେ ଆପଣ।
କେମିତି ବିଦ୍ୟୁତକୁ ଘରେ ହିଁ ଆମେ ତିଆରି କରିପାରିବା।